ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସମ୍ପୂର୍ଣ୍ଣ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆମାଜିଂ ଟେକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ହାତର କନିଷ୍ଠ ଆଙ୍ଗୁଳିରୁ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ। ଫ୍ରେଣ୍ଡସ୍, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମନୁଷ୍ୟର ଶରୀରର ଗଠନ ଓ ତାର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକକୁ ନେଇ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ବହୁତ କିଛି ଲେଖା ଅଛି, ଯାହାକୁ ଆଧାର କରି ଆମେ ହାତର କନିଷ୍ଠ ଆଙ୍ଗୁଳିରୁ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ଛୋଟିଆ ରିକ୍ୱେଷ୍ଟ। ଯଦି ଆପଣ ମୋର ଏହି ଚ୍ୟାନେଲ୍ ଆମାଜିଂ ଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ମୋ ଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ କନିଷ୍ଠ ଆଙ୍ଗୁଳିର ତିନି ଭାଗରୁ ଯଦି ଉପର ଭାଗ ସବୁଠାରୁ ଅଧିକ ଲମ୍ବା ହୋଇଥାଏ, ତେବେ ଆପଣ ଲୋକଙ୍କର ଅଧିକ ଆକର୍ଷଣ ପାଇବା ବାଲା ବ୍ୟକ୍ତି ହେବେ। ଆପଣଙ୍କର କଥା ହେବାର ଶୈଳୀ ଦ୍ୱାରା ଲୋକ ଅଧିକ ପ୍ରଭାବିତ ହେଉଛନ୍ତି। ଆପଣ ନିଜେ ମଧ୍ୟ ଖୁବ୍ ଗଭୀରତାର ସହ ଲୋକଙ୍କୁ ପରଖିଥାନ୍ତି। ଯଦି ଆପଣଙ୍କ ଆଙ୍ଗୁଳିର ମଧ୍ୟମ ଭାଗ ପ୍ରଥମ ଓ ଦ୍ୱିତୀୟ ଭାଗଠାରୁ ଲମ୍ବା ହୋଇଥାଏ, ତେବେ ଏପରି ବ୍ୟକ୍ତି ଅଧିକ କେୟାରିଂ ପର୍ସନ୍ ହୋଇଥାନ୍ତି। ଏପରି ବ୍ୟକ୍ତି ଅନ୍ୟମାନଙ୍କର ଅଧିକ କେୟାର ରଖିବାକୁ ଅଧିକ ଭଲ ପାଇଥାନ୍ତି, କିନ୍ତୁ ଏପରି ଲୋକ ବହୁତ କମ୍ ଦେଖାଯାଆନ୍ତି। ଯଦି ଆପଣଙ୍କର କନିଷ୍ଠ ଆଙ୍ଗୁଳି ଆପଣଙ୍କର ଅନାମିକା ଆଙ୍ଗୁଳିର ଅଧାରୁ ବି ସାନ ହୋଇଥାଏ, ଏହାର ଅର୍ଥ ଆପଣ ଆପଣଙ୍କ ଭାବନାକୁ ବ୍ୟକ୍ତ କରିପାରନ୍ତି ନାହିଁ। ଆପଣ ନିଜର ଭାବନାକୁ ଲୁଚାଇ ରଖିବାକୁ ଭଲ ପାଆନ୍ତି। ଆପଣ ସବୁବେଳେ ଭାବନ୍ତି ଆପଣ ଯେମିତି ଅଛନ୍ତି ସେମିତି ହିଁ ଭଲ। ଆପଣ ସହଜରେ ଅନ୍ୟ ଉପରେ ବିଶ୍ୱାସ କରିପାରନ୍ତି ନାହିଁ। ହସ୍ତରେଖା ଜ୍ୟୋତିଷ ଅନୁସାରେ ଯଦି କନିଷ୍ଠ ଆଙ୍ଗୁଳିର ତଳକୁ ଥିବା ବୁଧ ପର୍ବତ ଉଠି ରହିଥାଏ ଏବଂ ବୁଧରେଖା ଯଦି ସ୍ପଷ୍ଟ ଦେଖାଯାଉଥାଏ, ତେବେ ଏପରି ବ୍ୟକ୍ତି ଅତ୍ୟନ୍ତ ବୁଦ୍ଧିମାନ ହୋଇଥାନ୍ତି। ଏପରି ବ୍ୟକ୍ତି ଧୀରେ ଧୀରେ ହେଉ ପଛେ କିନ୍ତୁ ଜୀବନରେ ସଫଳତା ପାଇଥାନ୍ତି। ଯଦି ଆପଣଙ୍କର କନିଷ୍ଠ ଆଙ୍ଗୁଳି ଅନାମିକା ଆଙ୍ଗୁଳିର ନଖ ପର୍ଯ୍ୟନ୍ତ ପହଞ୍ଚିଥାଏ, ତେବେ ଆପଣ ବହୁତ ଭାଗ୍ୟବାନ ଅଟନ୍ତି। ଆପଣ ଜୀବନରେ ଅନେକ ସଫଳତା ପ୍ରାପ୍ତି କରିପାରନ୍ତି। ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ତୁଳନାରେ ଆପଣ ବହୁତ ଆଗରେ ରହିବେ। କୁହାଯାଏ, କନିଷ୍ଠ ଆଙ୍ଗୁଳି ଯେତେ ବଡ଼ ହୋଇଥାଏ, ତାହା ବ୍ୟକ୍ତିଙ୍କ ପାଇଁ ସେତେ ଶୁଭ ଫଳଦାୟକ ହୋଇଥାଏ। ଏହି ଆଙ୍ଗୁଳିର ବଡ଼ ହେବା ଏହା ଦର୍ଶାଇଥାଏ ଯେ ବ୍ୟକ୍ତି କେତେ ସଫଳ ତଥା ନେତୃତ୍ୱ ନେବା ବାଲା ହୋଇଥାନ୍ତି। ହସ୍ତରେଖା ଜ୍ୟୋତିଷ ଅନୁସାରେ ଯଦି କନିଷ୍ଠ ଆଙ୍ଗୁଳି ଅନାମିକା ଆଙ୍ଗୁଳିର ଉପର ଭାଗର ଅଧା ପର୍ଯ୍ୟନ୍ତ ଲମ୍ବା ହୋଇଥାଏ, ତେବେ ଆପଣଙ୍କ ଭିତରେ ଜଣେ ଭଲ ପ୍ରବନ୍ଧକ ହେବାର ଦକ୍ଷତା ରହିଛି। ଆପଣ ଅନ୍ୟମାନଙ୍କ ଦ୍ୱାରା କାମ କରାଇବାରେ ମଧ୍ୟ ମାହିର ଅଟନ୍ତି। ଯଦି କୌଣସି ବ୍ୟକ୍ତିଙ୍କର କନିଷ୍ଠ ଆଙ୍ଗୁଳିର ଶେଷ ଭାଗ ସବୁଠାରୁ ଛୋଟ ହୋଇଥାଏ, ତେବେ ଏହା ତାଙ୍କର କମିକୁ ନୁହେଁ, ବରଂ ଅଛାଇକୁ ଦର୍ଶାଇଥାଏ। ଏପରି ବ୍ୟକ୍ତି ସମସ୍ତଙ୍କ ପ୍ରତି ଇମାନଦାର ହୋଇଥାନ୍ତି। ଏପରି ବ୍ୟକ୍ତିଙ୍କର କଥା ହେବାର ଶୈଳୀ ମଧ୍ୟ ବହୁତ ଭଲ ହୋଇଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କର କନିଷ୍ଠ ଆଙ୍ଗୁଳିର ମଧ୍ୟମ ଭାଗ ଉପର ଓ ତଳ ଭାଗ ଅପେକ୍ଷା ଛୋଟ ହୋଇଥାଏ, ତେବେ ଏପରି ବ୍ୟକ୍ତି ଖଣ୍ଡିକିଣିଆ ସ୍ୱଭାବର ହୋଇଥାନ୍ତି। ଅର୍ଥାତ୍ ଏପରି ବ୍ୟକ୍ତିଙ୍କର କାହା ସହିତ ଭଲ ପଡ଼େ ନାହିଁ। ଏପରି ବ୍ୟକ୍ତିଙ୍କୁ କୌଣସି ପ୍ରକାର ଚେଞ୍ଜ ପସନ୍ଦ ନୁହେଁ। ସୋ ଫ୍ରେଣ୍ଡସ୍, ଏହା ଥିଲା କନିଷ୍ଠ ଆଙ୍ଗୁଳିରୁ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ କିଛି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭିଡ଼ିଓଟି ଭଲ ଲାଗିଥିଲା friends, please like, share, subscribe and comments କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।